ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ଭାରତ ପ୍ରଥମେ ବ୍ୟାଟିଂ କରି 7ଟି ୱିକେଟ୍ ହରାଇ 306 ରନ୍ ନିଜ ଅଧୀନରେ କରିଥିଲା। ପ୍ରଥମେ ଶେଖର ଧାୱନ, ଗେଲ୍ ଏବଂ ସୁରେଶ ରାୟଙ୍କ ଦ୍ୱାରା ଏକ ବିଶାଳ ସ୍କୋର ଭାରତ ବନେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନ୍ୟୁଜିଲାଣ୍ଡ ଦଳ ଯେତେବେଳେ ପଡ଼ିଆକୁ ଖେଳିବାକୁ ଆସିଥିଲେ କିନ୍ତୁ ପରବର୍ତ୍ତୀ ସମୟରେ ନ୍ୟୁଜିଲାଣ୍ଡର ଖେଳାଳିମାନଙ୍କ ପାଇଁ ଭାରତର ବୋଲିଂ ସେତେଟା ପ୍ରଭାବ ପକାଇ ପାରିନଥିଲା। ୱିଲିୟମସନ୍ ଏବଂ ଲିଥମ୍ଙ୍କ ଦ୍ୱାରା ଏକ ବିଶାଳ ସ୍କୋର କରି ନ୍ୟୁଜିଲାଣ୍ଡକୁ ଜିତାଇବା ପାଇଁ ସମର୍ଥ ହୋଇଥିଲେ ନ୍ୟୁଜିଲାଣ୍ଡ ଟିମ୍ ଏବଂ ଦିନିକିଆ ମ୍ୟାଚ୍ରେ 0-1ରେ ଆଗରେ ରହିଛି ନ୍ୟୁଜିଲାଣ୍ଡ ଟିମ୍। ବର୍ତ୍ତମାନ ଭାରତ 306 ରନ୍ କରିଥିବା ବେଳେ ନ୍ୟୁଜିଲାଣ୍ଡ ଦଳ 309 ରନ୍ କରି 0-1ରେ ବିଜୟ ରହିଛି।